ଆଜି ମୁଁ ସ୍ୟାଣ୍ଡୱିଚ୍ ବନେଇ ଯାଉଛି। ମୁଁ 5-6ଟା ବ୍ରେଡ୍ ନେଇଛି, ଆଉ ହେଲା 3ଟା ଆଳୁ ନେଇଛି, ତାକୁ ମୁଁ ବଏଲ୍ କରି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, ତାକୁ ମୁଁ ଛୋଟ ଛୋଟ କାଟି ନେଇଛି। ଟମାଟୋ ମୁଁ ନେଇଛି 2ଟା ଛୋଟ ସାଇଜ୍, ତାକୁ କାଟି ନେଇଛି। ଆଉ ଧନିଆ ପତ୍ର କିଛି ନେଇଛି, ମୁଁ ତାକୁ ଧୋଇ ଦେଇ କାଟି ନେଇଛି। ଆଉ ହେଲା ବଟର ନେଇଛି, ହେଲା ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେବେ, ଆଉ ହେଲା ଲଙ୍କା ଗୁଣ୍ଡ। ପ୍ରଥମେ ଆମେ ଆଳୁ ଆଉ ଲୁଣକୁ ଭଲ ଚକୁଳି ନେବା, ଏ ସ୍ୱାଦ ଅନୁସାରେ ଆଳୁ ଲୁଣ ଦେବା। ଏବେ ଏଥିରେ ଆମେ ଟିକେ ହଳଦୀ ଦେବା, ଭଲସେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ଗରମ ହେଇଗଲେ ଆମେ ତେଲ ଦେବା ଏଥିରେ। ଏବେ ଆମେ ଏଥିରେ ତେଲ ଦେବା, ମୁଁ ରିଫାଇନ୍ ତେଲ ବନାଉଛି, ଆପଣ ଚାହିଁଲେ ସୋରିଷ ତେଲ ବନେଇବେ। ଆମ ତେଲ ଗରମ ହେଇଗଲାଣି, ଏବେ ଆମେ ଏଥିରେ ପିଆଜ ପକାଇବା। ଏଟା ପିଆଜ ଯେତେକୁ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବୁ, ସେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ଆମେ ଟମାଟୋ ଦେବା। ଏବେ ଆମ ପିଆଜ ଟିକେ କଲର୍ ଚେଞ୍ଜ ହେଇଥିଲାଣି, ଆମେ ଏଥିରେ ଆମେ ଟମାଟୋ ଦେବା ଏଥିରେ। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେବା, ଭଲସେ ମିକ୍ସ କରିନେବା। ଏବେ ଆମ ଟମାଟର ପିଆଜ ହେଇଗଲାଣି, ଏବେ ଆମେ ଏଥିରେ ଆଳୁକୁ ଚୁପୁରି ରଖିଲାକୁ ପକାଇ ନେବା। ଭଲସେ ମିକ୍ସ କରିନେବା ଆଳୁ ସହିତ, ଭଲସେ ମିଶାଇ ଦେଇଛି। ଏବେ ଆମେ ସେ ଧନିଆ ପତ୍ର ପକାଇବା, ଧନିଆ ପତ୍ର ପକାଇଲେ ଟିକେ ଭଲ ବାସନା ଆସେ ସେଥିପାଇଁ। ଏବେ ଆମ ଆଳୁ ବି ହେଇଗଲାଣି, ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା, ଆଉ ଗୋଟେ ପାତ୍ର ରଖିନେବା। ଏଥିରେ ବନେଇବି ସ୍ୟାଣ୍ଡୱିଚ୍ ମେକର୍ରେ, ଆପଣ ଚାହିଁଲେ ବି କଢ଼େଇ ବନେଇ ପାରିବେ। ଆମେ ମୁଁ ଏକ ଧୋଇ ନେଇଛି, ଏବେ ଟିକେ ଗରମ କରିଦେବାକୁ, ଏପଟ ସେପଟ କରିନେବା ଗରମ କରି। ମେକର୍ ଗରମ ହେଇଗଲାଣି, ଆମେ ଏଥିରେ ବଟର ଦେବା। ଏବେ ଆମେ ୟାପରେ ବ୍ରେଡ୍ ରଖିଦେବା, ଆଉ ଆଳୁ ଦେବା ଥିଲେ। ସାଇଜ୍ ଭାବେ ଦେବେ, ଏଭଳି ଭାବରେ ୟାପରେ ଆଉ ଗୋଟେ ବେଡ଼ ରଖିଦେବା, ମଝିଟେ ପଟେ ଦେଇଦେବା, ଏପଟେ ବେଡ଼ ନେବା। ଏବେ ଆମେ ଭଲସେ ଚାପି ନେବା, ଗ୍ୟାସ୍ ଟିକେ ହାଇ ଫ୍ଲେମ୍ ରଖିବେ, ଲୋ ଫ୍ଲେମ୍ ରଖିବେ, ଏଭଳି ଭାବରେ ବନେଇବା ବେଡ଼। ତାକୁ ଭଲସେ ଓଲଟେଇ ନେବେ, ନାଇଁ ତ ପୋଡ଼ିଯିବ। ଏବେ ଆମର ସ୍ୟାଣ୍ଡୱିଚ୍ ରେଡ଼ି, ଦେଖନ୍ତୁ ମୁଁ ଏବେ ଭଲସେ ମଝିରେ କାଟି ନେଉଛି। ଏଭଳି ଦେଖନ୍ତୁ, ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।